হেল্ল' এভ্ৰিৱান ৱেলকম বাক্ টু আ ইউটিউব চেনেল ওড়া হাইস্কুল এজুকেচন আজি আমি ডিছকচন কৰিব পিলা মানে তোমাৰ যি ৰৈছিল বনবাণী ঠিক আছে বন বাণীৰ পিলা মানে ষষ্ঠ শ্ৰেণীৰ পেলাই প্ৰশ্ন উত্তৰ আলোচনা কৰিব দেখ কেশ নম্বৰ ওৱান কৈছে উত্তৰ কুহ কৈছে পুৰতন ভাৰতৰ ছাত্ৰ মানে কেও স্থান ৰ শিক্ষা লাভ কৰোঁ পুৰাতন ভাৰতৰ ছাত্ৰ মানে অৰণ্যৰে আৰ্জি ৰুষী মানৰ চলন তলে বসি শিক্ষা লাভ কৰোঁকে

ପ୍ରାଣର ଗୌରବ ଜନ୍ମାଛି ଭାରତୀୟ ଜଗିରୁଷି ମାନଙ୍କର ପବିତ୍ର ସ୍ମୃତି ଏବେ ମଧ୍ୟ ଭାରତୀୟଙ୍କ ପ୍ରାଣରେ ଗୌରବ ଜନ୍ମାଛି ଡାକ ଡାକ ଗ ନମ୍ବର ରେ ରାଜା ମହାରାଜା ମାନେ ଜୀବନରେ କାହାର ଆଶ୍ରୟ ନେଇ ନିଜକୁ କୃତା ଅର୍ଥ ମଣୁଥିଲେ ରାଜା ମହାରାଜା ମାନେ ଜୀବନର ଶେଷ ତ ସାରି ମୁନି ବନ ତରୁଷାୟ ଆଶ୍ରୟ ନେଇ ନିଜକୁ କୃତାର୍ଥ ମଣୁଥିଲେ ନେକ୍ସଟ ଡାକ ରହିଛି ভারতের কেউ প্রাচীন কাব্য নাটক আদি অরণ্য কথা কোহাইছে প্রাচীন নাটক শকুন্তলা উত্তরের রামচন্দ্রচরিত কাব্য কুমার সম্ভবের অরণ্য কথা কোহাইছে নেক্সট দেখছি কোশ্চেন নম্বর দুই পঠিত প্রবন্ধর নিম্ন প্রশ্নগুড়ার উত্তর খোঁজি লেখ ভারতীয় ভাবুক মানে কে সমস্ত প্রেরণার উৎস গ্রহণ করছেন দৃষ্টিরে প্রকৃতি নির্জীব ও জড়ন হুয়ে বরং তাহলে মহাশক্তি রূপে বিদ্যমান হয়ে ହୋଇ ପ୍ରତି ମୁହୂର୍ତ୍ତରେ ପ୍ରେରଣା ଦେଉଥିଲା ଏହା ସଙ୍ଗେ ସେମାନଙ୍କର ପ୍ରକୃତ ସହିତ ଘନିଷ୍ଠ ମିଳନ ଘଟୁଥିବାରୁ ସେମାନେ ବିଶ୍ୱପ୍ରାଣରେ ନିଜ ପ୍ରାଣ ଏବଂ ନିଜ ପ୍ରାଣରେ ବିଶ୍ୱପ୍ରାଣକୁ ଅନୁଭବ କରିପାରୁଥିଲେ ନେକ୍ସଟ୍ ଏଇ ଦେଖ ମହାକାବ୍ୟରେ ବର୍ଣ୍ଣିତ ମହାପୁରୁଷ କାହିଁକି ଅରଣ୍ୟର ସମୟରେ ଅତିବାହିତ କରୁଥିଲେ ମହାକାବ୍ୟରେ ବର୍ଣ୍ଣିତ ମହାପୁରୁଷ କ'ଣ ସଂସାର କ୍ଷେତ୍ରରେ ସମାଜରେ ନେତୃତ୍ୱ ନେବା ପୂର୍ବରୁ ଜୀବନ ସଂଯମ ସାଧନା ପାଇଁ ଅରଣ୍ୟ ମଧ୍ୟରେ ଦୀର୍ଘକାଳ ଅତିବାହିତ କରୁଥିଲେ ଏଭଳି ଅବସ୍ଥାରେ ପଢ଼ିଲେ ଜୀବନର ବାସ୍ତବିକତା ସମ୍ବନ୍ଧରେ ମନୁଷ୍ୟର ଯଥାର୍ଥ ଜ୍ଞାନ ଜନ୍ମିବା ନାହିଁ ତେଣୁ ସେମାନେ ଅରଣ୍ୟର ଦୀର୍ଘ ସମୟ ଅତିବାହିତ କରୁଥିଲେ ଭାରତୀୟ ସଭ୍ୟତାର ପରିବର୍ତ୍ତନ ଯୋଗୁଁ ବନ ପ୍ରଦେଶ କିପରି ବଦଳିଛି ସଭ୍ୟତାର ପରିବର୍ତ୍ତନ ଯୋଗୁଁ ସଭ୍ୟତା ଓ ଚିନ୍ତାରେ ଗତି କେତେକ ପରିମାଣରେ ବାହିକ ପ୍ରଭାବରେ ପରିବର୍ତ୍ତିତ ହୋଇଛି ଏବେ ଆଉ ଋଷି ଆଶ୍ରମ ଦେଖିବାକୁ ମିଳିନାହିଁ କିମ୍ବା ଶତ ଶତ ଶିଷ୍ୟଙ୍କ ବେରଧ୍ୱନିରେ ବନପ୍ରଦେଶ ମୁଖରିତ ମଧ୍ୟ ହେଉନାହିଁ ଭାରତୀୟ ସଭ୍ୟତାର ପରିବର୍ତ୍ତନ ଯୋଗୁଁ ବନପ୍ରଦେଶ କିପରି ବଦଳିଛି

ପ୍ରକୃତି ସେମାନଙ୍କ ନିକଟରେ ନିର୍ଜୀବ ଏକ ଜଡ଼ ନୁହେଁ ତାହା ଏକ ମହାଶକ୍ତି ଆନ୍ସର ଲେଖିବ ପ୍ରକୃତି ସେମାନଙ୍କର ଡଟ୍ ମହାଶକ୍ତି ଲେଖିବ ହେଡ଼ିଙ୍ଗ ରେ ତା'ପରେ ଲେଖିବ ସଂସ୍ଥିତ ଗଦ୍ୟାଂଶଟି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଲିଖିତ ବନବାଣୀ ପ୍ରବନ୍ଧରୁ ଉଦ୍ଧତ କିମ୍ବା ଗୋପବନ୍ଧୁଙ୍କ ପୂର୍ବରୁ ଉତ୍କଳ ମଣି ଉପାଧି ମଧ୍ୟ ଦଡ଼ି ଦେଇ ଲେଖିପାରିବ ଆହୁରି ଭଲ ଲାଗିବ ଏଠାରେ ଲେଖକ ଭାରତୀୟ ଭାବୁକଙ୍କ ଦୃଷ୍ଟିରେ ପ୍ରକୃତି କିପରି ମହାଶକ୍ତି ଭାବରେ ପରିଚିତ ସେ ସମ୍ପର୍କରେ ଆଲୋକପାତ କରିଛନ୍ତି ଶାନ୍ତ କମଳ ଅରଣ୍ୟ ଭାରତୀୟ ସଭ୍ୟତା ସଂସ୍କୃତିର ବିକାଶ ଘଟିଥିଲା ଏହି ଅରଣ୍ୟ ଥିଲା ମୁନି ଋଷିଙ୍କର ସାଧନା ପୀଠସ୍ଥଳ ଓ ରାଧା ମହାରାଜାମାନଙ୍କ ଶେଷର ଜୀବନରେ ଆଶ୍ରୟସ୍ଥଳୀ ଏହି ବନ ପ୍ରଦେଶ ଚିତ୍ର ଭାରତର କାବ୍ୟ ନାଟକ ପ୍ରଣାଦୀରେ ଚିତ୍ରିତ ହୋଇଛି ସେଥିରେ ବର୍ଣ୍ଣିତ ଘଟଣା ସକଳ କବିଙ୍କ ପୂର୍ଣ୍ଣ ପ୍ରାଣରେ ପ୍ରକାଶରେ ମାଧ୍ୟମ ହୋଇଛି ଏହି ଅରଣ୍ୟ ପ୍ରକୃତି ଭାରତୀୟ ଭାବୁକମାନଙ୍କ ପ୍ରେରଣାର ମୂଳ କାରଣ ଭାବରେ ଗୃହୀତ ପ୍ରକୃତି ସେମାନଙ୍କ ଦୃଷ୍ଟିରେ ନିର୍ଜୀବ ବା ଜଡ଼ ନୁହେଁ ବରଂ ଏହା ଏକ ମହାଶକ୍ତି ପ୍ରକୃତି ସହିତ ଘନିଷ୍ଠ ମିଳନ ଦ୍ଵାରା ସେମାନେ ବିଶ୍ୱପ୍ରାଣରେ ନିଜ ପ୍ରାଣ ଓ ନିଜ ପ୍ରାଣରେ ବିଶ୍ୱପ୍ରାଣକୁ ଅନୁଭବ କରିପାରୁଥିଲେ ଏହିପରି ମହାନ ଅନୁଭୂତି ପ୍ରଦାନ କରୁଥିବା ପ୍ରକୃତି କେବେ ହେଲେ ନିର୍ଜୀବ ବା ଜଡ଼ ହୋଇନପାରେ ବାସ୍ତବରେ ଲେଖକଙ୍କର ଏହି ଉକ୍ତି ଯଥାର୍ଥଟା ଅଟେ ନେକ୍ସଟ ଖ ନମ୍ବରର ଦେଖ ରହିଛି ଗନା ଖ ନମ୍ବରରେ ଥିଲା ଦେଖ ଭାରତର ସଭ୍ୟତା ଚିନ୍ତାରେ ଗତି କଲା ପରିବର୍ଣ୍ଣରେ ବାହିକ ପ୍ରଭାବରେ ପରିବର୍ତ୍ତିତ ହୋଇଛି ଦେଖ ଭାରତର ସଭ୍ୟତା ପରିବର୍ତ୍ତିତ ହୋଇଛି ନେକ୍ସଟ ଦେଖ ଲେଖିବ ଉଦ୍ଧତାଂଶଟି ପଠିତ ସାହିତ୍ୟ ବହିର ବନପ୍ରାଣୀ ପ୍ରବନ୍ଧ ସଂଗୃହୀତ ଏଠାରେ ଲେଖକ ପଣ୍ଡିତ ଗୋପବନ୍ଧୁ ଦାସ ବାହ୍ୟ ପ୍ରଭାବରେ ଭାରତୀୟ ସଭ୍ୟତା ଓ ଚିନ୍ତାର ଗତି କିପରି ପରିବର୍ତ୍ତିତ ହୋଇଛି ତାହା ଉପରେ ଆଲୋକପାତ ମଧ୍ୟ କରିଛନ୍ତି ଦିନେ ବନ ଥିଲା ସମଗ୍ର ପ୍ରଗତିର ମୂଳ ଉତ୍ସ ଭାରତୀୟ ଭାବୁକମାନଙ୍କର ପ୍ରେରଣାର ମୂଳ ନିଦାନ ମହାକାବ୍ୟ ବର୍ଣ୍ଣିତ ମହାପୁରୁଷମାନଙ୍କର ସଂଯମ ତଥା ସାଧନାର ପରୀକ୍ଷାଗାର ଥିଲା ଏହି ଅରଣ୍ୟ ଅରଣ୍ୟରେ ତରଲତା କ'ଣ ଭାବୁକ ଗାନରେ ନିରବବାଣୀ ଶୁଣାଇ ଅନୁପ୍ରେଣିତ କରୁଥିଲେ ବନସ୍ପତିର ମହାତ୍ମ୍ୟକୁ ସେମାନେ ମର୍ମେ ମର୍ମେ ମଧ୍ୟ ଅନୁଭୂତି କରୁଥିଲେ ଅନୁଭବ କରୁଥିଲେ ବୁଝିପାରୁଛି ନା ପିଲାମାନେ ହେଲେ ଆଜି ସେସବୁରୁ ବାହାର ସଭ୍ୟତାର ପ୍ରଭାବରେ ପରିବର୍ତ୍ତିତ ହୋଇଯାଇଛି ପୂର୍ବରୁ ସେ ଋଷି ଆଶ୍ରମ ନାହିଁ ସେଠାରୁ ଆଉ ବେଦଧନୀ ଶୁଣା ଯାଉ ନାହିଁ ଏସବୁ ପ୍ରଭାବ ସତ୍ତ୍ୱେ ଏହି ଅରଣ୍ୟ ପବିତ୍ର ସ୍ମୃତି ଭାରତବାସୀଙ୍କ ହୃଦୟରେ ସମ୍ପୂର୍ଣ୍ଣ ଲୋପ ପାଇ ନାହିଁ ବରଂ ଏହି ବନବାଣୀଟି ଭାରତବାଣୀ ପାଲଟି ଯାଇଛି সময় স্ৰোতৰে প্ৰত্যেক সভ্যতাৰ পৰিৱৰ্তন ঘটিছে হেলে সেই স্ৰোতৰ সম্পূৰ্ণ ভাষী দেশ সভ্যতাৰ বিশেষত্বৰাই অনুচিত বাস্তৱে লেখক এই উক্তিটি বেছ হৃদয়্পৰ্শী তথা সময় উপযোগী হৈ পাৰিছে বৰ্তমান দিব কেইনাৰ চাৰি কি প্ৰত্যেক ধাৰীৰে তিনি একজাতীয় শব্দ সৈতে গোটেই ভিন্ন জাতীয় শব্দ মিছি ৰব চিহ্ন কৰিব দেখ জগি মনি ঋষি ৰোগী ৰোগীটা হ'ব অলগা ପ୍ରୌଢ ନାଗରିକ ବାରକ ଯୁବକ କ'ଣ ହବ ନାଗରିକ ହିଁ ହବ ଅଲଗା ବନ ଉପବନ ଅରଣ୍ୟ ପର୍ବତ କ'ଣ ହବ ପର୍ବତ ହିଁ ହେବ ଅଲଗା କାବ୍ୟ କିମ୍ବଦନ୍ତୀ ନାଟକ ପୁରାଣ କ'ଣ ହବ କିମ୍ବଦନ୍ତୀଟା ହିଁ ଅଲଗା ହବ ତରୁ ବିହଙ୍ଗ ଦୁମ୍ର ମହାଦ୍ରୁମ କେଉଁଟା ଅଲଗା ହବ ବିହଙ୍ଗ ହିଁ ଅଲଗା ହବ ରହିଛି କୋଶ୍ଚନ ନମ୍ବର ପାଞ୍ଚ ସ୍ଥଳୀ ଦିଆଯାଇଥିବା କ ଓ ଖମ୍ଭରେ କିଛି ଶବ୍ଦ ଦିଆଯାଇଛି ସେମାନଙ୍କ ମଧ୍ୟରୁ ପରସ୍ପର ସମ୍ପର୍କ ଥିବା ଶବ୍ଦଟିକୁ ଯଡ଼େଇ ବାକ୍ୟ ଗଠନ କରିବା ଦେଖ କର ରହିଛି ଅବଶ୍ୟ କର ରହିଛି କ୍ଷେତ୍ର ତର ରହିଛି ତରୁ ସତ ସ୍ରୋତ ଚିନ୍ତା ପାଠ କାର୍ଯ୍ୟ ପ୍ରଦେଶ ସାଧନା ଛାୟା ଏପରି ରହିଛି ଆମେ ତାକୁ କ'ଣ କରିବା ନା ଅରଣ୍ୟ ପ୍ରଦେଶ ତରୁ ଛାୟା ଚିନ୍ତା ସ୍ରୋତ କାର୍ଯ୍ୟକ୍ଷେତ୍ର ସାଧନା ପୀଠ ଇତ୍ୟାଦି ରହିଛି ତାପରେ ଦେଖ ଅରଣ୍ୟ ପ୍ରଦେଶର ଅରଣ୍ୟ ପ୍ରଦେଶ ଦୃଶ୍ୟ ଖୁବ୍ ମନୋରମ ତରୁ ଛାୟା ତଳେ ବସି ଋଷି ବେଦପାଠ କରୁଛନ୍ତି ତାପରେ ଦେଖ ରହିଛି ମଧ୍ୟ ତରୁ ଛାୟା ପରେ ଚିନ୍ତାସ୍ରୋତ ମନ ମଧ୍ୟରେ ଅଜସ୍ର ଚିନ୍ତା ସ୍ରୋତ ଖେଳିଗଲା ତାପରେ ନେକ୍ସଟ ରହିଛି ଦେଖ କାର୍ଯ୍ୟକ୍ଷେତ୍ର ରାମବାବୁ ନିଜର କାର୍ଯ୍ୟକ୍ଷେତ୍ରରେ ବେଶ୍ ନାଁ କରିଛନ୍ତି ନେକ୍ସଟ ଦେଖ ରହିଛି ସାଧନା ପୀଠ ଜଗନ୍ନାଥ ଦାସଙ୍କ ସାଧନା ପୀଠ ଭାବରେ ବଡ଼ ଓଡ଼ିଆ ମଠ ସୁପରିଚିତ କୋଶ୍ଚିନ୍ ନମ୍ବର ଛଅ ବନ୍ଧନୀର ଶବ୍ଦବାଛି ଶୂନ୍ୟ ସ୍ଥାନ ପୂରଣ କରି ପାଠଟିକୁ ପୂର୍ଣ୍ଣ ଭାବରେ ଲେଖିବା ମହାଭାରତରେ ପଞ୍ଚପାଣ୍ଡବ ମଧ୍ୟ ରାଜ୍ୟଲାଭ ପୂର୍ବରୁ ଡେଶ ବନବାସ ଏହିପରି ଦୀର୍ଘ ଏପରି ରହିଛି ଆମେ କିପରି ଦେଖ ପୂରଣ କରିବା ମହାଭାରତରେ ପଞ୍ଚପାଣ୍ଡବ ମଧ୍ୟ ରାଜଲାଭ ପୂର୍ବରୁ ଅଜ୍ଞାତ ବନବାସରେ ସେହିପରି ଦୀର୍ଘ ସାଧନା ମଧ୍ୟ ଦେଇ ଯିବାକୁ ପଡ଼ିଛି କେଜାଣି ଅରଣ୍ୟ ତରଳତା ଶ୍ରେଣୀର ଭାରତୀୟ ଭାବୁକ କାନରେ କି ନୀରବବାଣୀ କରୁଥିଲା ବୁଝିଲାଣି ପିଲାମାନେ ଏଇଟା ପିଲାମାନେ ଆନ୍ସର ତୁମେ ଲେଖିପାରିବ ଏଇଟା ଓକେ ନେକ୍ସଟେ ଗୋଟେ ରହିଛି ତଳ କଠୋଳି ମାନଙ୍କର କେତୋଟି ଅକ୍ଷର ଦିଆଯାଇଛି ପ୍ରତିଥାଳିରୁ ଅକ୍ଷରମାନଙ୍କୁ ନେଇ ଗୋଟିଏ ବା ଦୁଇଟି ଓ ତିନୋଟି ଅକ୍ଷର ବିଶିଷ୍ଟ ଶବ୍ଦ ମଧ୍ୟ ତିଆରି କରିବାକୁ ହେଇଛି ଦେଖ ଆନ୍ସର ଲେଖିବ ସାଧବ ବନ ସାଧନ ବସା ଧବ ସର ନଗର ନର ଗର ସନ ରସ ସଭ୍ୟ ମର ସର ସମପର୍କ ଦର୍ଶନ ମନ ଦମ ଦମନ ପ୍ରତି ବାକ୍ୟରେ କିଛି ଅଂଶ କ ସ୍ତମ୍ଭରେ ଓ କିଛି ଅଂଶ କ ସ୍ତମ୍ଭରେ ଦେଇଛି ଦୁଇ ସ୍ତମ୍ଭର ପରସ୍ପରକୁ ସମ୍ପର୍କ ଥିବା ବାକ୍ୟକୁ ଏକାଠି ମିଳାଅ ଦେଖ ପ୍ରକୃତି ସେମାନଙ୍କ ନିକଟରେ ନିର୍ଦ୍ଦୀବ ଏକ ଜଡ଼ ନୁହେଁ ତାହା ଏକ ମହାଶକ୍ତି ଥିଲା ପିଲାମାନେ ଓକେ ଏଇଠୁ ଟାଣିବ ନେକ୍ସଟ ଦେଖ ବନବାଣୀ ହିଁ ଭାରତର ବାଣୀ ଶତ ଶତ ଶିଷ୍ୟଙ୍କ ବେଦଧ୍ୱନୀ ବନପ୍ରଦେଶ ମୁଖରିତ ହେଉଥିଲା ନେକ୍ସଟ ହେଇଛି ବନସ୍ପତିର ମହାମ୍ୟ ଅରଣ୍ୟ ହିଁ ସେମାନଙ୍କର ସାଧନା ପୀଠ ଥିଲା ବନସ୍ପତିର ମହାମ୍ୟ ପ୍ରାଣରେ ଅନୁଭବ କରୁଥିଲେ ଓକେ নেক্সট দেখেন নম্বর নাইন তাই শব্দগুড়ি মধ্যে নির্ভুল শব্দটি বাছি লিখবা দেখা যাচ্ছে জাতীয় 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 কেউ হব এইটা হব জাতীয়টা ঠিক বিশেষ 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 কোথা হিসেষটা হব ঠিক বাল্মিকি বা দীর্ঘই অব ঠিক বা কি পেলাই এইটাই ফাৰ্ষ্ট হ'ব বালমি ঠিক কাংকি নাই সেইটোৱে নিৰ্জীৱ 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 ক' হ'ব নিৰ্জীৱ এইটা হ'ব ঠিক নেক্সট পেলাই তোমাৰ সব চৰি পানে আজিপাই ভিডিঅ' আমাৰ এইটি ৰখা তোমাৰ সব পিলা মানে কোচ্চ অনুসৰি আলোচনা কৰি দিলে যদি ভিডিঅ'টি ভাল লাগিছে নিশ্চিত ৰূপে হৃদয় গোটেই লাইক কৰিব সৈতে কৰিব যা দ্বাৰা সমস্তে ভিডিঅ'টিৰ লাভ উঠি পাৰিব লাইক কৰিব তাস্ত চ্যানেল সবসক্রাইব করে পাখে আসতে বেল আইকন তাকে দবাই কি অল্প প্রেসবুক ক্লিক করা জমার বি ভুলব না সবসক্রাইব করি বেল আইকনটি প্রেস করি এবং অল নোটিফিকেসন সিলেক্ট করি চলো ভিডিও সমাপ্ত করা সমস্ত অশেষ অশেষ মো তরফ ধন্যবাদ